ସାମାଜିକ ଚୁକ୍ତି ବା ସର୍ବୋଚ୍ଚ କ୍ଷମତା ଇଂରାଜୀରେ ସୋସିଆଲ କଣ୍ଟ୍ରାକ୍ଟ ଅର୍ ଆବସୋଲ୍ୟୁଟ୍ ସଭରେନ୍। ଏଇ କନସେପ୍ଟ ହେଉଛି ଥମାସ ହବ୍ସଙ୍କର ଏବଂ ଏଇଟା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କନସେପ୍ଟ। ଯେହେତୁ ପ୍ରାକୃତିକ ଅବସ୍ଥା ଏକ ଅସୁରକ୍ଷିତ ଅବସ୍ଥା ଥିଲା, ତେଣୁ ଏହି ଅବସ୍ଥାରୁ ମୁକ୍ତି ପାଇବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ଚୁକ୍ତି ମାଧ୍ୟମରେ ଗୋଟିଏ ରାଷ୍ଟ୍ର ଗଠନ କରିବାକୁ ପଡ଼ିବ, ଯଦ୍ୱାରା ସେମାନେ ଶାନ୍ତି ପାଇପାରିବେ। ପ୍ରତ୍ୟେକ ବ୍ୟକ୍ତି ଏହି ଚୁକ୍ତିରେ ଏକ ତୃତୀୟ କର୍ତ୍ତାଙ୍କୁ ବା ପକ୍ଷଙ୍କୁ ନିଜ ନିଜର ସମସ୍ତ କ୍ଷମତା ପ୍ରଦାନ କରିବେ, ଯିଏକି ଏହି ଚୁକ୍ତିରେ ସାମିଲ ନଥିବେ, ଅଥଚ ସେ ସମସ୍ତ କ୍ଷମତା ପ୍ରାପ୍ତ ହେବେ। ଏହି କମନୱେଲ୍ଥ ବା ସାଧାରଣ ସଂଘର ଗଠନ ହୋଇଛି ସେତେବେଳେ ଯେତେବେଳେ କି ପ୍ରତ୍ୟେକ ବ୍ୟକ୍ତି ଆଉ ଜଣକୁ କହେ, ମୁଁ ମୋର ଶାସନ କରିବାର ସମସ୍ତ ଅଧିକାର ଏହି ବ୍ୟକ୍ତିକୁ ସମର୍ପଣ କଲି, ଏହି ସର୍ତ୍ତରେ ଯେ ତୁମେ ମଧ୍ୟ ତୁମର ସମସ୍ତ ଅଧିକାର ଏହି କର୍ତ୍ତୃତ୍ୱକୁ ପ୍ରଦାନ କରିବ। ତ ବର୍ତ୍ତମାନ ଆମେ ଯାହା ପଢ଼ିଲେ ଏଥିରୁ ସ୍ପଷ୍ଟ ଜାଣିପାରୁଛୁ ଯେଉଁ ପ୍ରାକୃତିକ ଅବସ୍ଥା ବିଷୟରେ ଥମାସ ହବ୍ସ କହିଥିଲେ, ସେ ପ୍ରାକୃତିକ ଅବସ୍ଥା ଏକ ଅସୁରକ୍ଷିତ ଅବସ୍ଥା ଥିଲା। ତେଣୁ ସେହି ପ୍ରାକୃତିକ ଭାବେ ଯେଉଁ ଅସୁରକ୍ଷିତ ଅବସ୍ଥା ଥିଲା, ସେଠାରୁ ଗୋଟେ ସୁରକ୍ଷିତ ଅବସ୍ଥାରେ ଜୀବନଯାପନ କରିବା ପାଇଁ ଲୋକମାନେ ନିଷ୍ପତ୍ତି ନେଲେ ଏବଂ ସେମାନେ କହିଲେ ଆମେ ଗୋଟେ ସାଧାରଣ ସଂଘକୁ ତିଆରି କରିବା, ଯେଉଁ ସାଧାରଣ ସଂଘକୁ କି କୁହାଯାଏ ତୃତୀୟ ବ୍ୟକ୍ତି ବା ତୃତୀୟ ପକ୍ଷ, ଏବଂ ତାଙ୍କ ପାଖରେ ଆମେ ଆମର ନିଜକୁ ଶାସନ କରିବାର ସମସ୍ତ ଅଧିକାର ଦେବା, ଯଦ୍ୱାରା କି ଆମେ ତାଙ୍କ ଦ୍ୱାରା ଶାସିତ ହୋଇପାରିବା ଏବଂ ନିଜକୁ ସୁରକ୍ଷିତ କରିପାରିବା। ଏହି ତୃତୀୟ ବ୍ୟକ୍ତି ବା ପକ୍ଷ ହେଉଛି ଏକ ଚୁକ୍ତିର ପରିଣାମ, ଯାହା ଏକ କୃତ୍ରିମ ବ୍ୟକ୍ତି ଅଟେ। ଏହାଦ୍ୱାରା ଏକ ସର୍ବଶକ୍ତିମାନ କର୍ତ୍ତୃତ୍ୱର ସ୍ଥାପନ ହୋଇଥାଏ, ଯାହା ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖେ। ଏହି ଚୁକ୍ତି ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ସଭ୍ୟ ସମାଜରେ ପ୍ରବେଶ କରିଥାନ୍ତି, ଯେଉଁଠାରେ ସମସ୍ତଙ୍କୁ ସମାନତା ପ୍ରଦାନ କରାଯାଇଥାଏ। ଏହାଦ୍ୱାରା ଜଣେ ଆଉ ଜଣଙ୍କ ଠାରୁ ଅଧିକ କ୍ଷମତା ବା ଅଧିକାର ପାଏ ନାହିଁ। ତେଣୁ ଏଠାରେ ହବ୍ସ କହୁଛନ୍ତି ଏହାଦ୍ୱାରା ସେମାନେ ସମସ୍ତେ ଗୋଟେ ସଭ୍ୟ ସମାଜକୁ ପ୍ରବେଶ କରିଥାନ୍ତି, ଯେଉଁଠାରେ କି ସମସ୍ତେ ଆଉ ଜଣଙ୍କ ସହିତ ସମାନ ବିବେଚିତ ହୋଇଥାନ୍ତି। ପୁଣି ଥମାସ ହବ୍ସ କହିଲେ ଯେଉଁ କୃତ୍ରିମ ବ୍ୟକ୍ତିଙ୍କୁ ସୃଷ୍ଟି କରାଯାଇଛି ସେ ନ୍ୟାୟ ଏବଂ କର ଆଦାୟ କ୍ଷେତ୍ରରେ ସମସ୍ତଙ୍କୁ ସମବ୍ୟବହାର ଦେଖାଇବା ସହ ସମାନ ଅଧିକାର ଦେଇଥାଏ। ଏହି ତୃତୀୟ ବ୍ୟକ୍ତିଙ୍କୁ ହବ୍ସ ମହାନ ଲେଭିଆଥାନ କିମ୍ବା ମରଣଶୀଳ ଭଗବାନ ଭାବେ ବର୍ଣ୍ଣନା କରିଛନ୍ତି। ଏହି ମରଣଶୀଳ ଭଗବାନ ସଭ୍ୟ ସମାଜରେ ଶାନ୍ତି ଓ ସୁରକ୍ଷା ସ୍ଥାପନ କରିଥାଏ। ଏହାଦ୍ୱାରା ରାଜନୈତିକ କର୍ତ୍ତୃତ୍ୱ ଓ ନାଗରିକ ସମାଜ ଗଠନ ହୋଇଥାଏ। ହବ୍ସ ଏହି ଚୁକ୍ତିକୁ ଅତି ଲାଭଦାୟକ ଭାବେ ବର୍ଣ୍ଣନା କରିଛନ୍ତି ଓ ଏହାକୁ ରାଜତନ୍ତ୍ରର ମାନ୍ୟତା ଦେଇଛନ୍ତି। ହବ୍ସ ଲେଖିଥିଲେ ସାର୍ବଭୌମ କ୍ଷମତା ହେଉଛି ଅବିଭାଜ୍ୟ, ଅସୀମିତ, ଅପୃଥକ ଓ ଚିରସ୍ଥାୟୀ। ଏଭଳି ଭାବରେ ସେ ଲେଭିଆଥାନ ବା ଯାହାକୁ କି ସେ କହିଲେ ମରଣଶୀଳ ଭଗବାନ, ସେ ଭଗବାନଙ୍କୁ ସେ ତିଆରି କରିଥିଲେ ବା ବର୍ଣ୍ଣନା କରିଥିଲେ, ଯାହାକୁ କି ପ୍ରାକୃତିକ ଅବସ୍ଥାରେ ଥିବା ବ୍ୟକ୍ତିମାନେ ସମସ୍ତେ ନିଜ ସ୍ୱ ଇଚ୍ଛାରେ ବା ଚୁକ୍ତି ମାଧ୍ୟମରେ ତାକୁ ଗଠନ କରିଥାନ୍ତି ଏବଂ ସେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ଓ ପୁଣି ସେ କହିଲେ ଯେ ଯେଉଁ ସାର୍ବଭୌମ ବିଷୟରେ ସେ କହୁଛନ୍ତି, ସେ ସାର୍ବଭୌମ କ୍ଷମତା କେଉଁଭଳି ଅବିଭାଜ୍ୟ, ତାକୁ ବିଭାଜନ କରିହେବନି ଏବଂ ତାର କ୍ଷମତା ହେଉଛି ଅସୀମିତ ଏବଂ ତାକୁ ପୃଥକ କରାଯାଇପାରିବନି ଓ ଯେଉଁ ସାର୍ବଭୌମକୁ ସ୍ଥାପନ କରାଯାଇଛି ତାହା ହେଉଛି ଚିରସ୍ଥାୟୀ, ସବୁଦିନ ପାଇଁ ତାହା ରହିବ। ଏହି ଚୁକ୍ତି ମାଧ୍ୟମରେ ରାଷ୍ଟ୍ର ଓ ସରକାର ଏକାଥରକେ ଗଠନ ହୋଇଥାଏ। ଏହା ମାଧ୍ୟମରେ ସେ ଏକ ସାର୍ବଭୌମ ରାଷ୍ଟ୍ର ଗଠନ ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ଏହାର ବ୍ୟତିରେକେ ଯେଉଁମାନେ ସନ୍ଧି ବା ଚୁକ୍ତି ସ୍ଥାପନ କରିଛନ୍ତି ସେମାନେ ସରକାର ବା ରାଷ୍ଟ୍ରକୁ ଅବମାନନା କରିବେ ଓ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ। ଏହାଦ୍ୱାରା ମଣିଷ ପୁଣି ଥରେ ପ୍ରାକୃତିକ ଅବସ୍ଥାକୁ ଫେରିବାର ସମ୍ଭାବନା ଅଛି। ତ ଏଠାରେ ଥମାସ ହବ୍ସ କହୁଛନ୍ତି ଯଦି ଆମେ ସେଇ ଯେଉଁ ଚୁକ୍ତି ମାଧ୍ୟମରେ ସାର୍ବଭୌମ ରାଷ୍ଟ୍ର ଗଠନ କରୁଛୁ ତାକୁ ଯଦି ଆମେ ମାନିବାନି, ତାହେଲେ ପୁଣି ଥରେ ଆମେ ପଳାଇଯିବା ସେଇ ପ୍ରାକୃତିକ ଅବସ୍ଥାକୁ। ତେଣୁ ତାକୁ ଆମେ ସମସ୍ତେ ମାନିବା ନିହାତି ଆବଶ୍ୟକ। ଏଠାରେ ହବ୍ସ କହୁଛନ୍ତି ଆଇନ ହେଉଛି ତାହା ଯାହା ସାର୍ବଭୌମ ରାଷ୍ଟ୍ର ନିର୍ଦ୍ଦେଶ ଦେଇଥାଏ। ତେଣୁ ଯେଉଁ ସାର୍ବଭୌମକୁ ମଣିଷ ତିଆରି କରିଛି,
ଚୁକ୍ତି ମାଧ୍ୟମରେ ସେହି ସାର୍ବଭୌମର ନିର୍ଦ୍ଦେଶ ହେଉଛି ଆଇନ। ଏହି ଆଇନ ଦ୍ୱାରା ଲେଭିଆଥନ୍ ନିଜେ ମଧ୍ୟ ବନ୍ଧିତ, କାହିଁକିନା ତାକୁ ଯେହେତୁ ମଣିଷମାନେ ନିଜର ଚୁକ୍ତି ମାଧ୍ୟମରେ ଗଠନ କରିଛନ୍ତି ଏବଂ ତା'ର ନିର୍ଦ୍ଦେଶ ଯେତେବେଳେ ଆଇନ ହେଇଥାଏ ସେଇ ନିର୍ଦ୍ଦେଶ ବା ସେଇ ଆଇନକୁ ସେ ମଧ୍ୟ ନିଜେ ମାନିଥାଏ, ତେଣୁ ତା ଦ୍ୱାରା ସେ ବନ୍ଧିତ ବୋଲି ଏଠାରେ ଥମାସ୍ ହବ୍ସ କହୁଛନ୍ତି। ଏହି ଆଇନକୁ ସାର୍ବଭୌମ ପ୍ରଣୟନ, କାର୍ଯ୍ୟକାରୀ ଓ ବିଚାର କରିଥାଏ। ହବ୍ସଙ୍କ ସାର୍ବଭୌମ ଦୈବୀ ଓ ପ୍ରାକୃତିକ ଆଇନର ଉର୍ଦ୍ଧ୍ୱରେ ଥାଏ। ଏହି ଆଇନକୁ ସମସ୍ତେ ପାଳନ କରିବା ଅନିବାର୍ଯ୍ୟ। ତ ଏଠାରେ ହବ୍ସ କହୁଛନ୍ତି ଏଇ ଯେଉଁ ସାର୍ବଭୌମ ଯେଉଁ ନିର୍ଦ୍ଦେଶ ଦେଇଥାଏ ତାହା ଯେତେବେଳେ ଆଇନରେ ପରିଣତ ହୋଇଥାଏ ସେହି ଆଇନକୁ ସେ ନିଜେ ପ୍ରଣୟନ କରିଥାଏ, ତାକୁ କାର୍ଯ୍ୟକାରୀ ବି କରିଥାଏ ଏବଂ ଯଦି ତା'ର କିଏ ଉଲ୍ଲଙ୍ଘନ କରନ୍ତି ତାହେଲେ ତାକୁ ସେ ବିଚାର ମଧ୍ୟ କରିଥାଏ। ତେଣୁ ହବ୍ସଙ୍କ ସାର୍ବଭୌମ ଦୈବୀ ଓ ପ୍ରାକୃତିକ ଆଇନର ସମସ୍ତଙ୍କ ଉର୍ଦ୍ଧ୍ୱରେ ଥାଏ। ଏହି ଆଇନକୁ ସମସ୍ତେ ପାଳନ କରିବା ଅନିବାର୍ଯ୍ୟ ବୋଲି ସେ ଏଠାରେ ଦୃଢ଼ ଯୁକ୍ତି ଉପସ୍ଥାପନ କରୁଛନ୍ତି। ହବ୍ସଙ୍କ ସାର୍ବଭୌମ ସମ୍ପୂର୍ଣ୍ଣ କ୍ଷମତା ଉପଭୋଗ କରିଥାଏ, କାରଣ ବ୍ୟକ୍ତିବିଶେଷମାନେ ଏହି କ୍ଷମତା ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସମର୍ପଣ କରିଛନ୍ତି। ସେ ବ୍ୟକ୍ତିବାଦୀ ଦୃଷ୍ଟିକୋଣରୁ ଏହି କ୍ଷମତା ସାର୍ବଭୌମକୁ ଦେଇଛନ୍ତି, କାରଣ ସାର୍ବଭୌମ ହେଉଛି ଲୋକମାନଙ୍କ ପ୍ରତିନିଧି ଏବଂ ଲୋକମାନଙ୍କ ଦ୍ୱାରା ନିର୍ମିତ। ଏହି ସାର୍ବଭୌମ ସେମାନଙ୍କ ସମସ୍ତଙ୍କୁ ମୃତ୍ୟୁରୁ ଉଦ୍ଧାର କରି ଶୃଙ୍ଖଳା ଓ ସୁରକ୍ଷା ପ୍ରଦାନ କରିଥାଏ। ତେଣୁ ଏହି ସାର୍ବଭୌମ ହେଉଛି ସମ୍ପୂର୍ଣ୍ଣ ରୂପେ କ୍ଷମତା ଉପଭୋଗ କରିଥାଏ, କାହିଁକିନା ଏହି କ୍ଷମତା ସମସ୍ତେ ଲୋକମାନେ ନିଜର ପ୍ରତିନିଧି ଭାବେ ତାଙ୍କୁ ସମସ୍ତ କ୍ଷମତା ଦେଇଛନ୍ତି ଏବଂ ତାକୁ ନିର୍ମାଣ କରିଛନ୍ତି। ତେଣୁ ଏହି ସାର୍ବଭୌମ ହିଁ ସମସ୍ତଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଥାଏ ଏବଂ ସମାଜରେ ଶୃଙ୍ଖଳା ଓ ସୁରକ୍ଷା ଲୋକମାନଙ୍କୁ ପ୍ରଦାନ କରିଥାଏ। ଥମାସ୍ ହବ୍ସ ଶୃଙ୍ଖଳା ଓ ସ୍ଥିରତା ସମାଜରେ ସ୍ଥାପନ କରିପାରିଲେ ସମସ୍ତ ଅଣରାଜନୈତିକ ସଂସ୍ଥାମାନଙ୍କୁ ତାଙ୍କ ଅଧୀନରେ ରଖିବା ଦ୍ୱାରା। ତ ଏଠାରେ ଥମାସ୍ ହବ୍ସ କହୁଛନ୍ତି ସମସ୍ତ ଅଣରାଜନୈତିକ ସଂସ୍ଥାମାନଙ୍କୁ ତାଙ୍କ ଅଧୀନରେ ରଖିବା ଦ୍ୱାରା ଥମାସ୍ ହବ୍ସ ଶୃଙ୍ଖଳା ଓ ସ୍ଥିରତା ସମାଜରେ ସ୍ଥାପନ କରିପାରିଲେ। ତାଙ୍କ ମତରେ ପରିବାର, ଧର୍ମ ତଥା ଅନ୍ୟ କୌଣସି ଅନୁଷ୍ଠାନ ରାଜନୈତିକ ସମାଜ ଗଠନ ପୂର୍ବରୁ ତିଆରି ହୋଇନଥିଲା। ଏହି ସମସ୍ତ ଅଣରାଜନୈତିକ ଅନୁଷ୍ଠାନ ଗୁଡ଼ିକ ଯଥା ପରିବାର, ଧର୍ମ ଏଗୁଡ଼ିକ ସଭ୍ୟ ସମାଜ ଗଠନ ହେବା ପରେ ଯାଇକି ତିଆରି ହୋଇଛି ବୋଲି ଥମାସ୍ ହବ୍ସ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ସେ କୌଣସି ପ୍ରଥା, ପରମ୍ପରା, ନୈତିକତାକୁ ଯଥେଷ୍ଟ ଗୁରୁତ୍ୱ ଦେଉନଥିଲେ। ତାଙ୍କ ମତରେ ବ୍ୟକ୍ତିଗତ ବିଶ୍ୱାସ ସମସ୍ତ ବିସମ୍ମତିର କାରଣ। ସେ ଉପସ୍ଥିତ ଏକାଧିକ କର୍ତ୍ତୃତ୍ୱକୁ ସାମାଜିକ ଶୃଙ୍ଖଳାର ବିରୋଧୀ ଭାବେ ବର୍ଣ୍ଣନା କରିଥିଲେ। ସେ କହିଲେ ଯେ ସମାଜରେ ଯଦି ଅନେକ କର୍ତ୍ତୃତ୍ୱ ରହିବ, ଅନେକ ପାୱାରଫୁଲ୍ ଏଜେଣ୍ଟ ଯଦି ରହିବେ ତାହେଲେ ସେମାନେ ସାର୍ବଭୌମକୁ ଆଉ ମାନିବେ ନାହିଁ। ତେଣୁ ସେ ସମସ୍ତଙ୍କୁ ସେ ବିରୋଧ କରୁଥିଲେ, କାରଣ ସେ ବିଶ୍ୱାସ କରୁଥିଲେ ଏକାଧିକ କର୍ତ୍ତୃତ୍ୱ ରହିବା ଦ୍ୱାରା କୌଣସି ନିର୍ଦ୍ଦେଶ ବା କୌଣସି ଆଇନ ବଳବତ୍ତର ହୋଇପାରିବନି, ଯାହାଦ୍ୱାରା କି ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ ବୋଲି ସେ ବିଶ୍ୱାସ କରୁଥିଲେ। ବର୍ତ୍ତମାନ ଆମେ ଦେଖିବା ସାର୍ବଭୌମର ବା ଯେଉଁ ତୃତୀୟ ପକ୍ଷକୁ ଗଠନ କରାଯାଇଛି ତା'ର ସମସ୍ତ କାର୍ଯ୍ୟଗୁଡ଼ିକ ବା ଅଧିକାର ଗୁଡ଼ିକ କ'ଣ କ'ଣ? ସାର୍ବଭୌମର ଅଧିକାର ଏବଂ କର୍ତ୍ତବ୍ୟ ହେଉଛି ନୀତି ନିର୍ଦ୍ଧାରଣ କରିବା, ସମାଜର ବିଭାଜନକୁ ରୋକିବା, ମତ ପ୍ରକାଶର ସ୍ୱାଧୀନତାକୁ ସୀମିତ କରିବା, ସମସ୍ତ ବିବାଦର ସମାଧାନ କରିବା, ଜନସାଧାରଣଙ୍କ ସମ୍ପତ୍ତିକୁ ସୁରକ୍ଷା କରିବା, ଯୁଦ୍ଧ ଏବଂ ଶାନ୍ତି ଅନ୍ୟ ଦେଶ ସହିତ ଘୋଷଣା କରିବା, ବିଭିନ୍ନ ପଦପଦବୀ ପାଇଁ ନିଯୁକ୍ତି ଦେବା ଇତ୍ୟାଦି ହେଉଛି ସାର୍ବଭୌମତ୍ୱର ଅଧିକାର ଓ କର୍ତ୍ତବ୍ୟ ଗୁଡ଼ିକ। ସେ ଯେକୌଣସି କର୍ତ୍ତୃତ୍ୱର ଉପସ୍ଥିତିକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହୁଥିଲେ କେବଳ ଗୋଟିଏ ହିଁ କର୍ତ୍ତୃତ୍ୱ ରହିବ, ତାହା ହେଉଛି ସଭ୍ୟ ସମାଜ ଏବଂ ସାର୍ବଭୌମତ୍ୱ, ଯାହାକୁ କି ସେ ମରଣଶୀଳ ଭଗବାନ ବା ଲେଭିଆଥନ୍ ଭାବେ ବର୍ଣ୍ଣନା କରିଥିଲେ। ତାଙ୍କ ମତରେ ସାର୍ବଭୌମ ହେଉଛି ଏକମାତ୍ର କର୍ତ୍ତୃତ୍ୱ। ସେ ସର୍ବସାଧାରଣ କ୍ଷମତାକୁ ଚିରସ୍ଥାୟୀ, ସାର୍ବଭୌମ ଉଚିତ ଏବଂ ନ୍ୟାୟସଙ୍ଗତ ଭାବେ ବର୍ଣ୍ଣନା କରିଥିଲେ, କାରଣ ଏହା ମାଧ୍ୟମରେ ହିଁ ସମାଜକୁ ଶୃଙ୍ଖଳିତ କରାଯାଇପାରିବ ଏବଂ ଘରୋଇ ଯୁଦ୍ଧ ଭଳି ବିପଦକୁ ଦୂର କରାଯାଇପାରିବ। ତାଙ୍କ ମତରେ ସାର୍ବଭୌମ ହେଉଛି ସମସ୍ତଙ୍କର ଏକ ଇଚ୍ଛା ଓ ଏକ ସ୍ୱର। ଏହାଦ୍ୱାରା ସମସ୍ତେ ଏକତାର ସୂତ୍ରରେ ବନ୍ଧା ହୋଇଥାନ୍ତି। ହବ୍ସଙ୍କ ରାଷ୍ଟ୍ର ଦ୍ୱାରା ଗରିବ, ଦଳିତ ଓ ଦୁର୍ବଳ ବର୍ଗର ସମସ୍ତ ଲୋକମାନଙ୍କୁ ନ୍ୟାୟ ମିଳିବାର ସମ୍ଭାବନା ଥାଏ। ଏହା ବିନା ବ୍ୟକ୍ତି ନିଜକୁ ଅସୁରକ୍ଷିତ ମନେ କରିଥାନ୍ତି। ତ ଏଠାରେ ସେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଏହାଦ୍ୱାରା ସମସ୍ତେ ଏକତାର ସୂତ୍ରରେ ବନ୍ଧା ହୋଇଥାନ୍ତି। ଏହାଦ୍ୱାରା ସମସ୍ତେ ଏକତାର ସୂତ୍ରରେ ବନ୍ଧା ହୋଇଥାନ୍ତି ଏବଂ ରାଷ୍ଟ୍ରର ସମସ୍ତ ଗରିବ, ଦଳିତ ଓ ଦୁର୍ବଳ ବର୍ଗର ସମସ୍ତ ଲୋକମାନେ ନ୍ୟାୟ ପାଇଥାନ୍ତି ଏବଂ ନିଜକୁ ସୁରକ୍ଷିତ ଅନୁଭବ କରିଥାନ୍ତି। କାହିଁକିନା ଯେଉଁ ସାର୍ବଭୌମକୁ ତିଆରି କରାଯାଇଛି ସେଇଟା ହେଉଛି ସମସ୍ତ ଲୋକମାନଙ୍କର ଏକ ଇଚ୍ଛା ଓ ଏକ ସ୍ୱରର ପ୍ରତିଫଳନ।
ହବ୍ସଙ୍କ ଅନୁସାରେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହୁଏ କାରଣ ବ୍ୟକ୍ତିମାନଙ୍କ ଇଚ୍ଛା ଅସମାନ ଥାଏ। ଯେହେତୁ ବ୍ୟକ୍ତିମାନଙ୍କ ଇଚ୍ଛା ଅନେକ ଥାଏ, ତେଣୁକରି ସମାଜରେ ବିଶୃଙ୍ଖଳା ସୃଷ୍ଟି ହୁଏ। ଏହା ଅଧିକ କ୍ରୂର ରୂପ ଧାରଣ କରିଥାଏ। ଯେତେବେଳେ କି ସମାଜରେ ଅଭାବ ଥାଏ, ସାମାଜିକ ଶାନ୍ତି ସେତେବେଳେ ସ୍ଥାପନ ହୋଇପାରିବ ଯେତେବେଳେ ମଣିଷ ନିଜ ଇଚ୍ଛାକୁ ନିୟନ୍ତ୍ରିତ କରିବ କିମ୍ବା ତା ପାଇଁ ଯଥେଷ୍ଟ ଉତ୍ସ ବଢ଼ିଥାଏ। ତ ଯେତେବେଳେ କି ଆମ ପାଖରେ ଅଧିକ ଉତ୍ସ ଥାଏ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ, ଏବଂ ଯଦି ଆମେ ନିଜର ଇଚ୍ଛାକୁ ଯଦି ନିୟନ୍ତ୍ରଣ କରିପାରିବା, ତାହେଲେ ସମାଜରେ ବିଶୃଙ୍ଖଳା ପରିବର୍ତ୍ତେ ଶୃଙ୍ଖଳା ସ୍ଥାପନ ହୋଇପାରିବ ବୋଲି ସେ ବିଶ୍ୱାସ କରୁଥିଲେ। ସୋ ଡିୟର୍ ଷ୍ଟୁଡେଣ୍ଟସ୍, ଏହା ଥିଲା ହବ୍ସଙ୍କ ସାମାଜିକ ଚୁକ୍ତି ଏବଂ ସର୍ବୋଚ୍ଚ କ୍ଷମତା ବା ସଭରେନ୍ ପାୱାର ବା ତାଙ୍କର ଆବସଲ୍ୟୁଟ୍ ସଭରେନିଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ এই ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସ ତାହେଲେ ସବସ୍କ୍ରାଇବ୍ କର ଏବଂ ତୁମର ଯଦି କିଛି ଲେଖିବା ପାଇଁ ଚାହୁଁଛ ମତାମତ ତାହେଲେ କମେଣ୍ଟ ସେକ୍ସନରେ ଲେଖି ଜଣା କର। So thank you once again for watching this video till the end.